ପ୍ରକୃତି ମିତ୍ର ପୁରସ୍କାରପ୍ରାପ୍ତ ଶିକ୍ଷକଙ୍କ ସମେତ ଛାତ୍ରୀମାନେ ଗଛକୁ ରାକ୍ଷୀ ବାନ୍ଧି ନିଆରା ଢଙ୍ଗରେ ପାଳନ କଲେ ରକ୍ଷାବନ୍ଧନ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଉଦଳା ବ୍ଲକ ଅଧୀନସ୍ଥ କୁକୁଡ଼ାଯୁଦ୍ଧ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ତଥା ପ୍ରକୃତି ମିତ୍ର ପୁରସ୍କୃତ ଶିକ୍ଷକ କୁଳମଣି ବେହେରା ନିଜେ ପାଠ ପଢ଼ାଉଥିବା ଛାତ୍ରୀମାନଙ୍କୁ ଏବଂ ପ୍ରକୃତିପ୍ରେମୀ ପଦ୍ମଚନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ସନ୍ତୋଷ ବାଛିନୀଙ୍କୁ ସାଙ୍ଗରେ ନେଇ ଉଦଳାରୁ ତେଲଦୌଡ଼ି ରାସ୍ତାରେ ଥିବା ଛଟରାଇପୁର ଜଙ୍ଗଲରେ ନିଆରା ଢଙ୍ଗରେ ପାଳନ କରିଛନ୍ତି ପବିତ୍ର ରାକ୍ଷୀ ବନ୍ଧନ। ଛାତ୍ରୀମାନଙ୍କ ସହାୟତାରେ ଗଛକୁ ରାକ୍ଷୀ ବାନ୍ଧି ସମାଜକୁ ଗଛଟିଏ ଲଗାଇ ତା'ର ଯତ୍ନ ପାଇଁ ଏକ ବାର୍ତ୍ତା ଦେଇଛନ୍ତି। ପ୍ରକୃତି ମିତ୍ର ପୁରସ୍କାରପ୍ରାପ୍ତ ଶିକ୍ଷକ କୁଳମଣି ବେହେରା ପାଠ ପଢ଼ାଇଥିବା ଛାତ୍ରଛାତ୍ରୀମାନଙ୍କୁ ତଥା ଅଞ୍ଚଳବାସୀଙ୍କ ପାଇଁ ଏକ ନିଆରା ଢଙ୍ଗରେ ରକ୍ଷାବନ୍ଧନ ଦିବସ ପାଳନ କରିଥିଲେ। କରୋନା ମହାମାରୀ ସମୟରେ ବିଭିନ୍ନ ସ୍ଥାନରେ ଅମ୍ଳଜାନର ଅଭାବ ପାଇଁ କରୋନାରେ ଆକ୍ରାନ୍ତ ହୋଇ ବହୁ ଲୋକ ମୃତ୍ୟୁବରଣ କରିଥିବା ବେଳେ ଲୋକମାନେ ଗଛ କାଟି ଦେଉଥିବାରୁ ପୃଥିବୀ ପୃଷ୍ଠରେ ଅମ୍ଳଜାନର ମାତ୍ରା ହ୍ରାସ ପାଇବାରେ ଲାଗୁଛି। ଏଣୁ ଲୋକେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏହାକୁ ଉପଲବ୍ଧି କରି ଶିକ୍ଷକ କୁଳମଣି ବେହେରା ନିଜ ଅଞ୍ଚଳର ଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ଛଟରାଇପୁର ଜଙ୍ଗଲରେ ଥିବା ଗଛରେ ରାକ୍ଷୀ ବାନ୍ଧିବା ସହ ଗଛଗୁଡ଼ିକର ଯତ୍ନ ନେବା ପାଇଁ ପିଲାମାନଙ୍କୁ କହିବା ସହ ପ୍ରତ୍ୟେକ ଲୋକ ନିହାତି ଗଛଟିଏ ଲଗାଇବା ସହ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ ନେବା ପାଇଁ ପିଲାମାନଙ୍କୁ କହିଥିଲେ। ରକ୍ଷାବନ୍ଧନ ଦିବସରେ ନିଆରା ଢଙ୍ଗରେ ଗଛକୁ ରାକ୍ଷୀ ବାନ୍ଧିବା ସହ ନିଜର ଛାତ୍ରଛାତ୍ରୀମାନଙ୍କୁ ସାଙ୍ଗରେ ନେଇ ରାକ୍ଷୀ ବନ୍ଧା କରାଇଥିବା ସହ ସମାଜ ପାଇଁ ଏକ ବାର୍ତ୍ତା ଦେଇଥିବାରୁ ଶିକ୍ଷକ କୁଳମଣି ବେହେରାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। କଳି ଯୁଗର ସେ ଠାକୁର ଦାରୁ ବ୍ରହ୍ମ ନାମ। ମୟୂରଭଞ୍ଜ ଦଳରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।